ଗଛ ଉପରେ ଚାଲିଛି ଅନଲାଇନ୍ କ୍ଲାସ୍। ନେଟୱର୍କ ଆସୁନଥିବାରୁ ପାଠ ପଢ଼ିବା ଲାଗି ପିଲାମାନେ ଗଛ ଉପରେ ମୋବାଇଲ୍ ଧରି ପାଠ ପଢ଼ୁଛନ୍ତି। ଗ୍ରାମାଞ୍ଚଳର ବିକାଶ କଥା କୁହାଯାଉଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଉଛି। ତେବେ ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବିଶୋଇ ବ୍ଲକର ଦୃଶ୍ୟ। ପାଖାପାଖି 13ଟି ପଞ୍ଚାୟତରେ ଏଭଳି ନେଟୱର୍କ ଆସୁନଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏପରିକି ଲୋକେ ରୋଗୀ କିମ୍ବା ଗର୍ଭବତୀଙ୍କୁ ମେଡିକାଲ ନେବା ଲାଗି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ କରିବା ଲାଗି ଲୋକେ ଗଛ ଉପରେ ଚଢ଼ି ଫୋନ୍ କରୁଛନ୍ତି। ତେବେ ଥରୁଟିଏ ଶୁଣି ନିଅନ୍ତୁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ବାଲେଶ୍ୱର କେ କେସ୍ ଓମେନ୍ସରେ ପାଠ ପଢ଼ୁଛି ମୁଁ, ଆଉ ଏବେ ମୋର ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍। ଅନଲାଇନ୍ କ୍ଲାସ୍, ଏଠି ତ ଆମ ନେଟୱାର୍କ ନାହିଁ, ତେଣୁ ଆମେ ବହୁତ ଦୂରିଆ ଜାଗାକୁ ଯାଇ ଡେଲି ଆମେ ଗଛ ଉପରେ ବସିକି ଡୁଙ୍ଗୁରି ଉପରେ ବସିକି ପାଠ ଡେଲି ଅନଲାଇନ୍ କ୍ଲାସ୍ କରୁଛୁ, 3 ଘଣ୍ଟା 4 ଘଣ୍ଟା କରୁଛୁ। ଆମର ଏଠି ଅସୁବିଧା ହେଉଛି, ଆପଣ ମୋବାଇଲ୍ର ଟାୱାର୍ ଧରୁନାହିଁ, ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଫୋନ୍ କଲେ ବି କିଛି ଧରୁନି। ଏଠି ବହୁତ ଟିକେ ଖାଲୁଆ ଅଛି ଜାଗାଟାରେ, ଆଉ ବହୁତ ପଡ଼ିଛି ଆପଣ। ଆଉ ଗ୍ରାମର ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିବେ? ଅନଲାଇନ୍ ନାହିଁ, ଏଟା ଧରୁନି ଆଜ୍ଞା। ପୋଖରିଆ ଜିପି ବା ନଙ୍ଗଳମେଣ୍ଟା ପୋଖରିଆ ଜିପି ମାଖୁନା ଗ୍ରାମରେ ନେଟୱାର୍କ ଆସୁନଥିବାରୁ ବର୍ତ୍ତମାନ ଯୁଗରେ କରୋନା ଯୁଗରେ ଯେଉଁ ପିଲାମାନେ ଆମର ଡିଜିଟାଲ ପାଠ ପଢ଼ୁଛନ୍ତି ସେଥିରୁ ତ ବଞ୍ଚିତ ହେଉଛନ୍ତି। ତା ସହିତ ଆମର ଯେଉଁ ରହିଲା ଆମ୍ବୁଲାନ୍ସ ସେବା କିମ୍ବା ଦମକଳ ସେବା, ଏଗୁଡ଼ାରୁ ଆମେ ମଧ୍ୟ ଠିକ୍ ସମୟରେ ଯୋଗାଯୋଗ ନ କରିପାରିବାରୁ ବହୁତ ହଇରାଣ ହେଉଛୁ। ଶୁଣିଲେ ତ ଛାତ୍ରଛାତ୍ରୀମାନେ ଓ ଗ୍ରାମବାସୀମାନେ ନେଟୱାର୍କ ସମସ୍ୟା ଲାଗି କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାମାରୀ ଯୋଗୁଁ ସ୍କୁଲରେ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଅନଲାଇନ୍ ପାଠପଢ଼ା ଓ ୟୁଟ୍ୟୁବରୁ ପାଠ ପଢ଼ିବା ଶେଷ ବିକଳ୍ପ ଥିଲା, କିନ୍ତୁ ଏଭଳି ସ୍ଥଳେ ମୋବାଇଲ୍ ନେଟୱାର୍କ ନ ଆସିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ତେବେ ନେଟୱାର୍କ ବସାଇବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ସରକାର ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ନଙ୍ଗଳବଡ଼ା ପୋଖରିଆ ପଞ୍ଚାୟତରେ ଏହାର ବିପରୀତ ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ମୋବାଇଲ୍ ନେଟୱାର୍କ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ଏଠାକାର ସ୍କୁଲ ଛାତ୍ରଛାତ୍ରୀ କିମ୍ବା ଗ୍ରାମରେ ଥିବା ପିଲାମାନେ ଘରେ ପାଠ ନ ପଢ଼ିକିନା ଅନଲାଇନ୍ କ୍ଲାସ୍ ଶିକ୍ଷା ଗ୍ରହଣ କରିବା ପାଇଁ କେତେବେଳେ ପାହାଡ଼ ଉପରକୁ, ନହେଲେ କେତେବେଳେ ଉଚ୍ଚ ଚଟାଣକୁ, ନଚେତ କେତେବେଳେ ଜଙ୍ଗଲ ଉପରକୁ ଯାଇ ଅନଲାଇନ୍ ଶିକ୍ଷା କରୁଛନ୍ତି। ତେବେ ଏଥିଯୋଗୁଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହୋଇପଡ଼ିଛି। କେବଳ ସେତିକି ନୁହେଁ, ଅନଲାଇନ୍ ଶିକ୍ଷା ସହିତ ଗ୍ରାମର ବାସିନ୍ଦାମାନେ ଜରୁରୀକାଳୀନ ପରିସ୍ଥିତିରେ 108 ଆମ୍ବୁଲାନ୍ସ କିମ୍ବା ଦମକଳ ବାହିନୀ ଗାଡ଼ିକୁ ମଧ୍ୟ ନିଜ ଗାଁକୁ ଡାକି ପାରୁନାହାନ୍ତି। ମୟୂରଭଞ୍ଜରୁ ଅମିତ କୁମାର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।